ପଶ୍ଚିମ ଓଡ଼ିଶାର ମଦର ଟେରେସାଙ୍କ ଉପରେ ନିର୍ମିତ ହେଉଛି ଚଳଚ୍ଚିତ୍ର। କେବଳ ଓଡ଼ିଶା ନୁହେଁ, ସାରା ଦେଶ ଜାଣିବ ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ଗାଥା। ଏମିତି ତ ଏହି ମହାନ ଆତ୍ମାଙ୍କ ପ୍ରଚାର ପ୍ରସାରର କିଛି ଆବଶ୍ୟକତା ନାହିଁ, ତଥାପି ସମାଜ ପ୍ରତି ତାଙ୍କ ଅବଦାନକୁ ଫିଲ୍ମ ରିଲ୍ରେ ଛାପିବା ପାଇଁ ଆରମ୍ଭ ହୋଇଛି ମହାନ ପ୍ରୟାସ। ଫିଲ୍ମର ଟାଇଟଲ ରହିଛି ବଡ଼ମା। ବରଗଡ଼ ଜିଲ୍ଲାରେ ଲାଗିଛି ସୁଟିଂ ସେଟ୍, ଶୁଭୁଛି ଲାଇଟ୍, କ୍ୟାମେରା ଓ ଆକ୍ସନର କମାଣ୍ଡ। ଜିଲ୍ଲାର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପାଲଟିଛି ସୁଟିଂ ଲୋକେସନ। ମହାନ ଆତ୍ମା ତଥା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଆତ୍ମଜୀବନୀକୁ ଜୀବନ୍ତ କରି ତୋଳି ଧରିବା ପାଇଁ ଅନେକ କଳାକାରଙ୍କ ସମେତ କ୍ୟାମେରାମ୍ୟାନ୍ ବି ଜାରି ରଖିଛନ୍ତି ଅକ୍ଳାନ୍ତ ପରିଶ୍ରମ। ବଡ଼ମା ଚଳଚ୍ଚିତ୍ରରେ ମୁଇଁ ବଡ଼ମାଙ୍କର ମାନେ ଚରିତ୍ରଟା ମାନେ ନିଭଉଛେ, ଆଉ ବହୁତ ଖୁସି ଲାଗୁଛେ। କାଁ ହେଲା ଯେ ବେଲେ ଆମେ ଯାହାଙ୍କର ବିଷୟରେ ମାନେ ପାଠରେ ପଢ଼ି ଆସିଥିଲୁ, ଶୁଣି ଆସିଥିଲୁ, ତାଙ୍କର ହିଁ ଜୀବନୀ ଉପରେ ଯେନ୍ ମାନେ ଏଇଟା ଗୋଟେ ପିକ୍ଚର୍ଟେ ବନୁଛେ, ଆଉ ସେଥିରେ ମୋତେ ହିଁ ସାର୍ ବାଛିଲେ କି ମାନେ ଏଇଟା କରିବେ ବୋଲିକରି ମୋତେ ବହୁତ ଖୁସି ଲାଗୁଛି। ଏଇ ଯେଉଁ ବଡ଼ମା ଚଳଚ୍ଚିତ୍ରରେ ମୋ ନିରୁଙ୍କ ନିରୁପମା କ୍ୟାରେକ୍ଟରଟା କରୁଛି, ଯେଉଁଟାକି ପାର୍ବତୀ ଗିରିଙ୍କର ମାନେ ବେଷ୍ଟ ଫ୍ରେଣ୍ଡ ଥିଲେ, ଯିଏକି ତାଙ୍କର ସହବାନ୍ଧବୀ ମୁଖ୍ୟ ସହବାନ୍ଧବୀ ଥିଲେ। ଆଉ ସେଇ ସୁଯୋଗଟା ମୋତେ ସେଇ ଚରିତ୍ରରେ ସୁଯୋଗ ଦେଇଛନ୍ତି ମୋତେ ଲିଟୁ ଦାଦା। ଆଉ ଏଇ ଚଳଚ୍ଚିତ୍ରଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ମାନେ ଶିକ୍ଷା ନିହାତି ଭାବରେ ଦେବ। ବିକାଶ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ସ ଓ ପଞ୍ଚବତୀ ପ୍ରଡକ୍ସନ୍ସ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଲିଟୁ ମହାନ୍ତି। ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି ଅଗଣିତ ଲୋକଙ୍କ ପାଖରେ ବଡ଼ମା ରୂପେ ପରିଚିତ ଥିଲେ। ଖାସ୍ ସେହି ଆତ୍ମୀୟତାକୁ ବଜାୟ ରଖିବାକୁ ଯାଇ ଏ ଫିଲ୍ମର ଟାଇଟେଲକୁ କିଛି ଏପରି ରଖାଯାଇଛି। ବଡ଼ମା ହିଁ ହେଉଛି ସେ ଗୋଟେ ଡକ୍ୟୁମେଣ୍ଟାରୀ ପ୍ରୋଜେକ୍ଟଟା। ଚରିତ୍ରମାନଙ୍କୁ ଦେଖିକରି ମୋତେ ଲାଗିଲା ଯେ ସିନେମାଟେ କଲେ ଏଇଟା ଭଲ ହେବ। ପୁରା ହୋପ୍ ରଖିଛେ ଯେ ଯେନ୍ମାନେ ଇହାଦେ ସମସ୍ତେ ଚିଲଉଛନ୍, ଆମେ କୋଶଲ କୋଶଲ ସମ୍ବଲପୁର ସମ୍ବଲପୁର ସମ୍ବଲପୁର, ଏଇଟା ଆମର କୋଶଲ ମାଟିର କାହାଣୀ, ସମ୍ବଲପୁର ମାଟିର କାହାଣୀ। ଫ୍ରିଡ଼ମ୍ ଫାଇଟର୍ସ ଯାହାଙ୍କର ଅନ୍ଟୋଲ୍ ଷ୍ଟୋରିଜ୍ ମାନେ ସେଇ ସମାଜ ଭିତରେ ରହିକି ସେଠୁ ବାହାରକୁ ଉଜାଗରଣ ହେଇ ନ ପାରିଲା, ତାଙ୍କ ପାଇଁ କିଛି କରିବା ପାଇଁ ଆମକୁ ଦାୟିତ୍ୱ ବି ଦିଆହେଇଥିଲା। ତ ତାକୁ ନେଇକି ଯେତେବେଳେ ମୋତେ ସୋର୍ ପଡ଼ିଲା ଯେ ନିଶ୍ଚୟ ଏଇଟା ଗୋଟେ ଭଲ ଷ୍ଟେପ୍, ଯେଉଁଥିରେ କି ଆମର ଗୌରବ ପାର୍ବତୀ ଗିରିଙ୍କୁ ଯେ ଦେଶ ସାମ୍ନାକୁ ଉଜାଗରଣ କରିପାରିବା, ତାଙ୍କର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ତାଙ୍କର ସୋସିଆଲ୍ ରିଫର୍ମସ୍ ନିଶ୍ଚୟ ଆସନ୍ତା ପିଢ଼ିମାନଙ୍କୁ ପ୍ରେରିତ ହେବ। ତ ଲାଗିଲା ଏଇଟା ଗୋଟେ ନିଶ୍ଚୟ ଗୋଟେ ବାବାଙ୍କୁ ଦେଇଥିବା ସୁଯୋଗ। ତ ମୁଁ ଲିଟୁ ବାବାଙ୍କୁ ସାଙ୍ଗେ ମିଶିକି ଏ ପିକ୍ଚର୍କୁ କମ୍ପ୍ଲିଟ୍ କରିବା ପାଇଁ ଫାଇନାନ୍ସିଆଲ ସହଯୋଗ ତାଙ୍କୁ କରୁଛୁ। କୌଣସି ଅଲିଉଡ୍ କି ବଲିଉଡ୍ ନୁହେଁ, ଏ ହେଉଛି ପଶ୍ଚିମ ଓଡ଼ିଶାରେ ନିର୍ମିତ ହେଉଥିବା ବାୟୋପିକ୍ ବଡ଼ମାର ସୁଟିଂ ଲୋକେସନ୍। ସୁଟିଂ ସେଟ୍ର ସାଜସଜ୍ଜା ଦେଖିଲେ ଯେ କେହି ବି ଦଣ୍ଡେ ଅଟକି ଯାଆନ୍ତି। ଜାଣି ଚକିତ ହେବେ, ଏ ଫିଲ୍ମରେ ବହୁ ଡକ୍ୟୁମେଣ୍ଟାରୀ ଆକ୍ଟରଙ୍କ ସମେତ କିଛି ସ୍ଥାନୀୟ ଲୋକେ ମଧ୍ୟ ଅଭିନୟ କରିବାକୁ ସୁଯୋଗ ପାଇଛନ୍ତି। ଆଉ ଏଇ ଫିଲ୍ମ ପାଇଁ ମୋତେ ପହିଲା କହିଥିଲେ, ଅଫର୍ ଦେଇଥିଲେ, କରୋନା ପାଇଁ ଟିକେ ବନ୍ଦ ହେଇଥିଲା। ତାପରେ ସେ ଏଇ ଫ୍ରିଡ଼ମ୍ ଫାଇଟର୍ ଯିଏକି ଆମର ଅଛନ୍ ପଶ୍ଚିମ ଓଡ଼ିଶାର ବହ୍ନି କନ୍ୟା ଯେ ନାମରେ ନମିତ, ସେ ହେଉଛନ୍ତି ପାର୍ବତୀ ଗିରି। ଆଉ ପାର୍ବତୀ ଗିରିଙ୍କୁ ଆଉ ଗୋଟେ ଆଖ୍ୟା ଦିଆଯାଇଛି ମଦର ଟେରେସା। ସେ ଆମ ଦେଶରେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ, ସେ ସମୟରେ ଯେଉଁ ସମୟରେ ମହିଳାମାନଙ୍କର କିଛି ମାନେ ତାଙ୍କର ଅବଦାନ କିଛି ନଥିଲା, ସେହି ସମୟରେ ତାଙ୍କର ସେ ଖ୍ୟାତି ଯେଉଁ ଦେଖାଇଛନ୍ତି ସେଇଟା ଚିରସ୍ମରଣୀୟ ରହିବ। ମୁଇଁ ଏଥିରେ ଗୋଟେ ବାରିକ ମାନେ ଭଣାରୀ ଅଭିନୟ କରୁଛେ। ଆଶ୍ରମରେ ସେ ଯେତେବେଳେ ଥିଲେ ପ୍ରତି 15 ଦିନେ ଥରେ ପନ୍ଦରିକେ ଥରେ ତାମାନେ ମୁଇଁ ଆସୁଥିଲି, ସବୁ ଛୁଆମାନଙ୍କର ବାଲ୍ କାଟୁଥିଲି, ଆଉ ପାର୍ବତୀ ଗିରିଙ୍କର ବି ବାଲ୍ କାଟୁଥିଲି। ଆଉ ଏଇଟା ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ବହୁତ ଭଲ ମାନେ ଇଏ ଜିନିଷ୍ଟେ ଯେ ତାମାନେ ଆମର ଏନ୍ତା ଇଣ୍ଡଷ୍ଟ୍ରିଟା ଯେନ୍ତା କଟକ ସାଇଡ଼୍ରେ ଚାଲୁଛେ, ଆମର ଇନ ବି ତାମାନେ ଗୋଟେ ଆରମ୍ଭ ହେଲା। ବରଗଡ଼ ଜିଲ୍ଲାରେ ଜନ୍ମିତ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଦରଦୀପଣ କିଏ ବା ନ ଜାଣେ। ଖାସ୍ ତାଙ୍କ ଉପରେ ଆଧାରିତ ଫିଲ୍ମରେ ଅଭିନୟ କରିବା ପାଇଁ ସମ୍ବଲପୁରରୁ ଧାଇଁ ଆସିଛନ୍ତି ଅନେକ କଳାକାର। ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ଫିଲ୍ମର ସୁଟିଂ ଅଧାଅଧି ସରିଥିଲା ବେଳେ ଚଳିତ ବର୍ଷ ଅଗଷ୍ଟ ମାସରେ ଫିଲ୍ମଟି ରିଲିଜ୍ ହେବାର ସମ୍ଭାବନା ରହିଛି। ତେବେ ଫିଲ୍ମଟି ସମ୍ବଲପୁରୀ ଭାଷାରେ ନିର୍ମିତ ହେଉଥିବାରୁ ଏହାକୁ କେବଳ ପଶ୍ଚିମ ଓଡ଼ିଶାରେ ରିଲିଜ୍ କରିବାକୁ ନିର୍ଦ୍ଦେଶକ ଲିଟୁ ମହାନ୍ତି ଯୋଜନା ରଖିଛନ୍ତି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।